नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुचे भाग्य भविष्य लाइफ को। दर्शक बंधु, आपमान के प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जो प्रश्न रहुचि, समस्या रहुचि, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आपमान जानी चंती, प्रत्येक दिन आमे किसी विषय उपर आलोचना करचंती। वर्तमान समय रे विवाह उपर आलोचना करचंती, वैवाहिक दंपत्य सुख केमती रहिबो, आपको मैरेज पार्टनर आपको केमती मिली परिबे, केते उत्तम बुझापणा आपण रखी परिबे, आपको मैरेज लाइफ रे केबे आपको मैरेज हबो, मैरेज रे काहे कि विलंब हो जाए, आपणकर लव मैरेज अछि कि अरेंज मैरेज आपण करि परिबे, ए सब जिनस को आलोचना करचंती। देखुचंती आपको जातक रे कोन विशेष जुग अछि मैरेज पई, कहीं ना बहुत समय देखा जाऊँ मैरेज लाइफ रे किसी ना कि समस्या आकस्मिक भाव में सृष्टि होतीपाई कौन कारण हो सब जिन आलोचना कर देखुं। विशेषकर लग्न सेकेंड हाउस, फोर्थ हाउस, सेवेन्थ हाउस, एइथ हाउस और ट्वेल्थ हाउस पोजिशन केमती रोचे, केमती ग्रह प्रभाव रोचे, ये हाउस मानक केते शुभ प्रभाव रोचे, केते अशुभ प्रभाव रोचे। जदि अधिक शुभ प्रभाव रोचे तेज़े मैरेज लाइफ में बहुत भल रहा, किंतु जदि नेगेटिव प्लानेटरी इन्फ्लुएंस रोचे हाउस मानक आपड़ स्ट्रगल करेंगे। आप स्वभाव में, आप कथबार्तार, मानसिक स्थित एवं लाइफ पार्टनर ठार् प्रत्येक समय किसी ना कि कष्ट आपे। जड़े कलर जोड़ जाजपुर सहित कथ। हेलो नमस्कार, कहतु क्या विषय जानवे, कहतु जन्म तारीख। अठाईस नवंबर 1960, समय कौन तो? दिन सर समय केमती कौन चलुची, जमा भल रोन, मानसिक स्थिति भल रोन, आर्थिक स्थिति भी भल रोन। अच्छा, भल के जानवाक चाहिए। ठीक अच्छे आज्ञा, आप जहाँ जानक चाहते विशेषकर फ्यूचर को नहीं अधिका चिंता करतमान समय जहाँ भी चली चंद्रदशा कंटिन्यू करुच्च। आप लग्न रोच कुंभ लग्न, जेहतु कुंभ लग्न रोचे लग्नाधिपति शनि आप इलेवेन्थ हाउस पोजिशन रोचे लग्न उपर पूर्ण दृष्टि रोचे। जेहतु विलंबर कारग्रह हेल्थर कारग्रह शनि, जेहतु लग्न हेल्थ को रिप्रेजेंट कर लग्न को इनफ्लुएंस कर विशेषकर दीर्घकालीन रोग आपको अधिका रोचे। विशेषकर जहाँ भी कार्य करा चाहती अधिका विलंब हो जाए, सक्सेस आपको मिल पारना, प्रत्येक कार्य किसी ना कि स्ट्रगल आपंतु सक्सेस आपको बहुत कम मिलू। किंतु जेहेतु वर्तमान समय चंद्रदशा कंटिन्यू करुच्चे, शेष मुहूर्त चंद्रदशा वर्तमान चली, चंद्र सूर्य वर्तमान कंटिन्यू करुच्चे, जोटा कि आपको 2022 जून पर्यंत चलो, 5 जून 2022 पर्यंत अधिका मेंटल स्ट्रेस रोचे। जहाँ भी कार्य करा कथा आपना, बहुत समय किसी ना कि नेगेटिव डिसीजन हो जाए, आपण द्वारा लॉस हो जाए, आपको पर किसी ना कि मनमोटा प्रत्येक समय लगिक रोचे आपको। किंतु आग को आसबार अच्छी मंगल दशा, जेहेतु 10th हाउस लॉर्ड मंगल, 5th हाउस बकरी अच्छी, किसी ना कि कर्म आपे, कर्म को लेकिन अधिका आपको स्ट्रंग र, जॉब को लेकिन अधिका स्ट्रंग रोचे, बहुत भल सर्विस, बहुत भल कर्म क्षेत्र आपको रही। किंतु कितना किसी एग्रेसन आकस्मिक घटना दुर्घटना शिकार होते मंगल दशा, जेहेतु मंगल कैजुआलिटी प्लानेट आपं हरस्कोप जेहेतु 5th हाउस बकरी अच्छी, आकस्मिक भाव में किसी ना कि घटना आपं सहित घटव। वर्तमान समय नेगेटिव अच्छी, से प्रत्येक दिन हनुमान चालीसा एवं बजरंग बाण पाठ करूँ, एवं प्रत्येक दिन मंगलक बीज मंत्र जग जप करंतु। ओम क्रां क्रीं क्रों स भौमाय नमकु प्रत्येक दिन आप जप करंतु। एवं वर्तमान समय जहाँ भी चली आगे बहुत भल समय आप 2022 नवेम्बर पर किसी ना कि सुधार आसो आपको, जहाँ भी स्ट्रगल वर्तमान हेल्थ को लेकिन प्रत्येक कार्य को लेकिन फाइनेंशियल कंडीशन को लेकिन आपको लॉस हो जाए, लोन में स्ट्रगल करेंगे, गोटे प्रतिकार मध्य करंतु हेल्थ पाई, फ्यूचर पाई। राइट हैंड रो इंडेक्स फिंगर रे येलो सफेयर पिंधतु, एवं राइट हैंड रो मिडिल फिंगर रे व्हाइट सफेयर पिंधतु। आपंकर हेल्थ पाई, आपंकर फ्यूचर पाई बहुत पॉजिटिव रहइबो।
ଆଉ ଜଣେ କଲ ଜଡ଼ିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 20 ଅଗଷ୍ଟ 2003 ବୁଧବାର ରାତି 9:35। 20 ଅଗଷ୍ଟ 2003 ହଁ ରାତି କେତେଟା କହିଲେ? 9:35। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ତାର +3 ସାଇନ୍ସ ପଢୁଛି, ଫାର୍ଷ୍ଟ ଇୟର ହେଲା। ଆଚ୍ଛା, କଣ କଲେ ବ୍ୟାଙ୍କିଂ ନା କୋଉ ଲାଇନ ସେ ଜବଲ ଚାହୁଁଛି, ତା ବାହାଘର କେମିତି ଜାଗାରେ ହବ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି କ୍ୟାରିୟରକୁ ନେଇକି, ଅଧିକା ଆପଣ ଦ୍ୱନ୍ଦ ଭିତରେ ଅଛନ୍ତି ଏବଂ ମ୍ୟାରେଜକୁ ନେଇକି ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲଗ୍ନ ହେଉଛି ମେଷ ଲଗ୍ନ, ଅଗ୍ନିତତ୍ତ୍ୱ ଲଗ୍ନ, ଫାଏରି ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ ଉପରେ, ଯେହେତୁ 11th ହାଉସ୍ରେ ବକ୍ରି ଅଛି, ଅଧିକା ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହୁଛି, ଅଧିକା ଜିତ୍ଖୋର ସ୍ୱଭାବ ମଧ୍ୟ ପିଲା ଭିତରେ ରହୁଛି, ଯାହା ବି ଡିସିସନ୍ ନେଉଛି ନେଗେଟିଭ ନେଇଯାଉଛି ପ୍ରତ୍ୟେକ ସମୟରେ। ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଆପଣଙ୍କର 4/2, ଯେହେତୁ ଚନ୍ଦ୍ରଗ୍ରହଣ କ୍ରିଏଟ୍ ହେଉଛି ଆପଣଙ୍କ ହରସ୍କୋପ ଉପରେ 2nd ହାଉସ୍ରେ, ପ୍ରତ୍ୟେକ ସମୟରେ ଯାହା ବି କଥାବାର୍ତ୍ତା କରୁଛନ୍ତି ଅଧିକା ଶୀଘ୍ରତା ଆସିଯାଉଛି ଆପଣଙ୍କୁ, ଏବଂ ମନ ଭିତରେ ମଧ୍ୟ ଅଧିକା କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ଆପଣ, ଏବଂ କିଛି ନା କିଛି ଲସ୍ କରିବେ ମଧ୍ୟ ଲାଇଫ୍ରେ ଆପଣଙ୍କର। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ପଢ଼ାପଢ଼ି କରୁଛନ୍ତି, +3 ସାଇନ୍ସ ଆପଣ ପଢ଼ୁଛନ୍ତି, ଆଗକୁ ଆପଣଙ୍କର ବହୁତ ଭଲ ପଢ଼ାପଢ଼ିରେ ଆପଣଙ୍କୁ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ 2022 ନଭେମ୍ବର ପରେ ପରେ 10 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ବିଶେଷ କରି ଦେଖନ୍ତୁ ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କ ହରସ୍କୋପରେ, ଯେହେତୁ ବ୍ୟାଙ୍କିଂର କାରାଗ୍ରହ ଶନି ଆପଣଙ୍କ ହରସ୍କୋପରେ ବହୁତ ଷ୍ଟ୍ରଙ୍ଗ ଅଛି, ଫିନାନ୍ସର କାରାଗ୍ରହ ବୃହସ୍ପତି ମଧ୍ୟ ଆପଣଙ୍କ ହରସ୍କୋପରେ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ସର୍ଭିସ୍ର ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳିପାରିବ। 2024 ଅଗଷ୍ଟ ପରେ ପରେ 15 ଅଗଷ୍ଟ 2024 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ ଶୁକ୍ର ଆପଣଙ୍କ ହରସ୍କୋପରେ, ଯେହେତୁ 5th ହାଉସ୍ରେ ସୂର୍ଯ୍ୟ ଶୁକ୍ର ବୃହସ୍ପତି ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ରହିବ। ମ୍ୟାରେଜ୍ ପାର୍ଟନର୍ଙ୍କ ଆଟିଚ୍ୟୁଡ୍ ମଧ୍ୟ ବହୁତ ଭଲ ରହିବ, ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, ଏବଂ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ମଧ୍ୟ ହୋଇଯିବ, କାହିଁକିନା 7th ହାଉସ୍ ଉପରେ ଶନିର ପ୍ରଭାବ ରହୁଛି। 7th ହାଉସ୍ର ଲର୍ଡ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ଯେହେତୁ ବିଳମ୍ବର କାରାଗ୍ରହ ଶନି ଶୁକ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ କିଛି ନା କିଛି ବିଳମ୍ବ ହୋଇଯିବ, ଯାହା ବି ପ୍ରୋସେସ୍ କରିବେ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାଫାୟାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣିଛନ୍ତି ଅନୁଗୁଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, କୁହନ୍ତୁ କ'ଣ ଜାଣିବେ ଆପଣ? ହ୍ୟାଲୋ ଶୁଣିପାରୁଛୁ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା ଅନୁଗୁଳରୁ କହୁଥିଲି। ଆଜ୍ଞା କା ବିଷୟ ଜାଣିବେ ଆଜ୍ଞା? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 23 ସେପ୍ଟେମ୍ବର 2012। ସମୟ କୁହନ୍ତୁ। ସମୟ ଅପରାହ୍ନ 4:23। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ। ଅନୁଗୁଳ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅର କ'ଣ ଯେମିତି ଭବିଷ୍ୟତ, ତାର ବ୍ରତ ଘରଟା କେବେ ସୁଯୋଗ ଜାଣିବା। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଫ୍ୟୁଚର୍ ବିଷୟରେ, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ ରହୁଛି, ଯେହେତୁ ବାୟୁତତ୍ତ୍ୱ ଲଗ୍ନ, ଇଣ୍ଟେଲିଜେଣ୍ଟର ଲଗ୍ନ, ଅଧିକା ପରିଶ୍ରମ କରିବ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ଏବଂ ଟେକ୍ନିକାଲିଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହୁଛି। ପିଲାର ରାଶି ରହୁଛି ଧନୁ ରାଶି, ଏଥିକାଲ ରାଶି, ସ୍ପିରିଚୁଆଲି ମଧ୍ୟ ପିଲା ଷ୍ଟ୍ରଙ୍ଗ ରହିବ। ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାରୀ ନେଚର ମଧ୍ୟ ପିଲା ଭିତରେ ରହୁଛି, କିନ୍ତୁ ମାନସିକ ଅସ୍ଥିରତା, ଫିକିଲନେସ୍ ଅଧିକା ରହୁଛି, କନ୍ସେନଟ୍ରେସନ୍ ମଧ୍ୟ ପ୍ରପର୍ଲି କରିପାରୁନାହିଁ ପଢ଼ାପଢ଼ିରେ, ପ୍ରତ୍ୟେକ ସମୟରେ କିଛି ନା କିଛି ଲେଜିନେସ୍ ମଧ୍ୟ ଆସିଯାଉଛି ପିଲା ଭିତରେ।
ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, କାହିଁକିନା ଶୁକ୍ରରେ ବୃହସ୍ପତିରେ ସୂର୍ଯ୍ୟ ଚାଲିଛି। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର, ଆପଣଙ୍କର ଯାହା ବି ଚାହୁଁଛନ୍ତି କରିବା ପାଇଁ କରିପାରିବେ। ଜୁଲାଇ ପରେ ପରେ 10 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ, ଏବଂ ଏଜୁକେସନ୍ ଉତ୍ତରତର ଉନ୍ନତି କରିବା ପାଇଁ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର ସମୟ। ଫ୍ୟୁଚର ଏଚିଭମେଣ୍ଟ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଏବଂ ମାନସିକ ସ୍ଥିରତା ଅଧିକ ରହୁଛି, ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି ଆପଣ ଆପଣଙ୍କର ପଢ଼ାପଢ଼ିରେ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ କନ୍ସେନ୍ଟ୍ରେସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଆଉ ଜଣେ କଲର୍ ଜଣିଛନ୍ତି ଅନୁଗୁଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କ'ଣ ଜାଣିବେ ଆପଣ? ନମସ୍କାର, ଆଚ୍ଛା କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 1 October 1998 ଠିକ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚରକୁ ନେଇକି, ସର୍ଭିସକୁ ନେଇକି ଅଧିକା ଚିନ୍ତା କରୁଛନ୍ତି, କେବେ ସର୍ଭିସର ଏଚିଭମେଣ୍ଟ ମିଳିପାରିବ ପିଲାକୁ ଜାଣିବାକୁ ଚାହୁଁଛନ୍ତି ଆପଣ, ଆପଣଙ୍କ ଲଗ୍ନ ରହୁଛି, ପିଲାର ଲଗ୍ନ ରହୁଛି ମୀନ ଲଗ୍ନ, ଜଳତତ୍ତ୍ୱ ଲଗ୍ନ, ସେଣ୍ଟିମେଣ୍ଟର ଲଗ୍ନ, ସେନ୍ସିଟିଭନେସ୍ର ଲଗ୍ନ, ଯେହେତୁ ଲଗ୍ନାଧିପତି ବୃହସ୍ପତି, ଏଥିକାଲ ପ୍ଲାନେଟ୍ ବୃହସ୍ପତି ବକ୍ରି ଅବସ୍ଥାରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ସ୍ପିରିଚୁଆଲି ପିଲା ଅଧିକା ଷ୍ଟ୍ରଙ୍ଗ ରହିବ, ଅଧିକା ଡେଡିକେସନ୍ ରହୁଛି ପିଲାର, ବିଶେଷ କରି ସାତ୍ତ୍ୱିକ ସ୍ୱଭାବର ପିଲା ରହୁଛି। ରାଶି ମଧ୍ୟ ରହୁଛି ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି, 15/7 ଅଧିକା ଏଥିକାଲ ଟେଣ୍ଡେନ୍ସି ରହୁଛି, ଜଷ୍ଟିସ୍ ମଧ୍ୟ ମନ ଭିତରେ ଅଧିକା ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ପିଲା ପ୍ରତ୍ୟେକ ସମୟରେ ସଦାସର୍ବଦା ଚେଷ୍ଟା କରୁଛି, ଏବଂ ପିଲାର ମଧ୍ୟ ଚରିତ୍ର, ପିଲାର ମଧ୍ୟ ଫ୍ୟୁଚର୍ ବହୁତ ଭଲ ଅଛି। ବର୍ତ୍ତମାନ ସମୟ ଚାଲିଛି ଶନି ଦଶା କଣ୍ଟିନ୍ୟୁ କରୁଛି, ଯେହେତୁ ଶନି ସର୍ଭିସର କାରକଗ୍ରହ, ଆପଣଙ୍କ ହରସ୍କୋପରେ ଯେହେତୁ ବକ୍ରି ଅବସ୍ଥାରେ ନିଚ ଅଛି, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ସର୍ଭିସ୍ ପାଇଁ, ଅଧିକା ପରିଶ୍ରମ କଲାପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ, ଟେକ୍ନିକାଲ ସେକ୍ଟରକୁ ଆପଣ ଯାଇଛନ୍ତି, ବହୁତ ଭଲ ଡିସିସନ୍ ଆପଣଙ୍କ ପାଇଁ, କିନ୍ତୁ ମାନସିକ ଅସ୍ଥିରତା ଅଧିକ ରହୁଛି, ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହିଁ ପିଲା, ଅଧିକା ଦ୍ୱନ୍ଦ୍ୱ ଆସିଯାଉଛି ମନ ଭିତରେ, ଲାଇଫ୍ରେ କ'ଣ ଡିସିସନ୍ ନେବ, ଲାଇଫ୍ରେ କ'ଣ କେମିତି କରିବାକୁ ଚାହୁଁଛି ପ୍ରପର୍ଲି ଜାଣିପାରୁନାହିଁ, ବହୁତ ଶୀଘ୍ର ଅନ୍ୟକୁ ସହଜରେ ମଧ୍ୟ ବିଶ୍ୱାସ କରିଯିବ, ଅଧିକା ସେଣ୍ଟିମେଣ୍ଟ ସ୍ୱଭାବର ମଧ୍ୟ ପିଲା ରହୁଛି, ଅଧିକା ଭାବପ୍ରବଣତା ପିଲା ଭିତରେ ଆସିଯାଉଛି ଆକସ୍ମିକ ଭାବରେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବହୁତ ଭଲ ସର୍ଭିସର ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ ଯାହା ବି ପଢ଼ାପଢ଼ି କରିଛନ୍ତି ଆପଣ। 2023 ଅଗଷ୍ଟ ପରେ ପରେ 15 ଅଗଷ୍ଟ 2023 ପରେ ପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ, ପରିଶ୍ରମ ଜାରି ରଖନ୍ତୁ, ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ସର୍ଭିସ୍ ପାଇବେ ଆପଣ। ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ସର୍ଭିସ୍ ପାଇଁ, ବହୁତ ପଜିଟିଭ୍ ହେବ। ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହକୁ ନେଇକି ବହୁ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, ବିବାହକୁ ନେଇକି ଆଲୋଚନା କରୁଛନ୍ତି, କ'ଣ ବିଶେଷ ଯୋଗ ରହୁଛି ଆପଣଙ୍କର ଲାଇଫ୍ ପାଇଁ, ଆପଣଙ୍କର ବିବାହ ପାଇଁ, ବୈବାହିକ ଦାମ୍ପତ୍ୟ ସୁଖ ପାଇଁ, ବହୁତ ଭଲ ସମ୍ବନ୍ଧ ପାଇଁ, ଆପଣଙ୍କର ଲାଇଫ୍ ପାର୍ଟନର ସହିତ କେମିତି ସମ୍ବନ୍ଧ, କେମିତି ସମ୍ପର୍କ ରହିବ, ସେସବୁ ଜିନିଷକୁ ଜାଣିବା ପାଇଁ ପ୍ରତ୍ୟେକ ସମୟରେ ଆପଣ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ମନ ଭିତରେ ଅଧିକା କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର ହାଉସ୍, 7th ହାଉସ୍, ଆପଣଙ୍କ ଲାଇଫ୍ ପାର୍ଟନର ଟ୍ରେଡ୍, ଆପଣଙ୍କ ଲାଇଫ୍ ପାର୍ଟନର ଦେଖିବାକୁ କେତେ ପଜିଟିଭ୍ ରହିବେ, କେତେ ଲୁକ୍ସ ପଜିଟିଭ୍ ରହିବ ତାଙ୍କର, ଦେଖିବାକୁ କେତେ ସୁନ୍ଦର ରହିବେ, ଦେଖିବା ପାଇଁ 7th ହାଉସ୍କୁ ଦେଖନ୍ତୁ, କେତେ ଶୁଭ ପ୍ରଭାବ ରହୁଛି, ବିଶେଷ କରି
बृहस्पति जदि सेभेन्थ हाउस पोजिशन होती है लाइफ पार्टनर स्वभाव लाइफ पार्टनर देखापी असुंदर रही है। प्रत्येक कार्य बहुत पॉजिटिव रहिबो, बहुत पॉजिटिव मेंटालिटी रहिबे। प्रत्येक व्यक्ति को नेकि चलिया पई प्रत्येक समय चेष्टा मध्य करिबे। परिवार प्रत्येक व्यक्ति सहित उत्तम बुझामणा रखि पारिबे। से जदि आपको हॉरोस्कोप रे 7th हाउस रे बृहस्पति अछि, विशेष करी झियो मानक क्षेत्र रे बृहस्पति जदि 7th हाउस रे पोजिशन होउछि तले अधिक स्ट्रांग रहिबो आपनकर मैरिज लाइफ। आउ जणे कल्ल जड चिंता सहित कथा पा। हेलो, हां सर प्रणाम, नमस्कार, कोन तो काबिस चलिबे सर? मोर स्वामी कहिछे ठीक पछे हो। कोन तो जन्म तारीख? जन्म तारीख सर 14/12/63 14 December 1963 समय कोन तो? हां 1963 सर 5:15 PM संध्या 5:15। हां सर। जन्मस्थान कोन तो? जन्मस्थान सर भंजनगर। कौन जाने चाहती आपण भाग्य पारिवारिक विषय संपर्क पेंशन गोटे कौन ठीक अच्छे आज्ञा। आप सब देखा आप लग्न मिथुन लग्न रोचे वायुतत्व लग्न आप जेहेतु लग्नाधिपति बुध आप हरस्कोप्रे 7th हाउस पोजिशन नौचे एवं पाप प्रभाव रोचे मंगल केतुर क्लोज कंजक्शन आसुचे बुध से प्रत्येक समय अधिका स्ट्रगल कर स्वभाव में चेंजेस आसुच्छ राशि रोचे विचार राशि जेहेतु विचार राशि लॉर्ड मंगल मानसिक स्थितर कारग्रह चंद्र जेहतु आप हरस्कोप्रे 6th हाउस चंद्र सूर्य कंजक्शन होती आप अमावास्या पाखापाखि जन्म होती से मानसिक अस्थिरता आपको प्रत्येक समय रोचे मेंटली अधिका ट्रेस रोचे जेहेतु विचार राशि लॉर्ड मंगल केतु सहित कंजक्शन करुच्च अधिका एग्रेसीव स्वभाव रोचान अधिका क्रोध आसी जाऊँगी किसी ना कि संपर्क खराब कर क्रोधपी आप वर्तमान समय मध्य आपको नेगेटिव चलती कहीं चंद्र दशा कंटिन्यू करुच्ची आप जतक चंद्र ने चंद्र आपको चली वर्तमान समय में अधिका मेंटली ट्रेस रोचे प्रत्येक समय कि ना कि घात प्रतिघातर शिकार आप समस्या भितर आप निजे ही टाणी आसुँच प्रत्येक समय जहाँ को लोन आकार दौरान अर्थ दिंतु ना रिकवरी आप करेंगे ना प्रत्येक समय जेहेतु आप डिसीजन नौते नेगेटिव नहीं जाजे विश्वास कर से वर्तमान समय नेगेटिव अच्छी आगे बहुत भल समय आपसीपर जहाँ भी डिसीजन नाक चाहते लाइफ में पॉजिटिव नहीं पारे आपत कि आग को 2023 अगस्त परे परे 15 अगस्त 2023 परे किसी सुधार आपको हो पार कि वर्तमान समय हेल्थ को लेकिन वेल्थ को लेकिन संपर्क को लेकिन अधिका स्ट्रगल करु वर्तमान समय गोटे रुद्राभिषेक आपतु विशेषकर सर्व बाधा विनिर्मुक्त धन धान्य सुतान्वित मनुष्य मत प्रसादीन भविष्य दिन संशय ए मंत्र को संपूर्ण संपूर्ण करंतु अष्टाध्यायी रे जहाँ भी स्ट्रगल करुंत हेल्थ को लेकिन पारिवारिक अशांति को लेकिन बहुत भल हो पार बहुत भल फ्यूचर कटि पार आपंकर फ्यूचर पर गोटे प्रतिकार करूँ राइट हैंड लिटिल फिंगर गोटे ब्लू मून पिंधतु मानसिक स्थिरता पॉजिटिव डिसीजन एवं फाइनेंशियल ग्रोथ पर संपर्क राइट हैंड इंडेक्स फिंगर में येलो सफेयर पिंधतु आपंकर फ्यूचर पर आपंकर जहाँ भी चाहते करने लाइफ रे बहुत पॉजिटिव रहिबो। ब्लैक कलर को टोटल एवॉइड करंतु, येलो कलर, ग्रीन कलर एवं व्हाइट कलर को अधिक पिंधतु बहुत भल फ्यूचर अच्छी बहुत भल सक्सेस मिल पार आपको। आउ जड़े कलर जो सहित कथा। हेलो आज्ञा सर नमस्कार। नमस्कार कौन तो कौन जानबे आपण? अच्छा सर मु जगतसिंहपुर एक्समारु कहतली म जियो विषय रे जानि आउछ। अच्छा कोन तो छियंक जन्म तारीख? कर हमरा 1/3/2000 मसिया 1 मार्च 2000। अच्छा समय कोन तो? राति 1:30 सकाळ हेले के तारीख रहूची? बुधवार सकाळ हेले बुधवार हबो कि गुरुवार हिजिवो? गुरुवार हबो। अच्छा गुरुवार हबो। जन्मस्थान कोन तो? जन्मस्थान तर जग मणिजंगा। जिल्ला कोन तो? जिल्ला जगतसिंहपुर सर।
କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ବର୍ତ୍ତମାନ ପଢ଼ାପଢ଼ି ଆପଣ କରୁଛନ୍ତି, MBA କରୁଛନ୍ତି, ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ଜାରି ରଖନ୍ତୁ। କିନ୍ତୁ ଆପଣଙ୍କ ରାଶି ରହୁଛି ଧନୁ ରାଶି ଏବଂ ଧନୁ ଲଗ୍ନ ମଧ୍ୟ ଆପଣଙ୍କର ଏଥିକାଲ ଲଗ୍ନ ରହୁଛି, ନ୍ୟାୟବାନ ଆପଣ ରହୁଛନ୍ତି, ଅଧିକା ସଫ୍ଟ ନେଚର ମଧ୍ୟ ଆପଣଙ୍କ ଭିତରେ ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ବହୁ ସମୟରେ ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ମାନସିକ ସ୍ଥିତିକୁ ନେଇକି, ଏବଂ ଯାହା ବି ପଢ଼ିବାକୁ ଚାହୁଁଛନ୍ତି, ଯାହା ବି ପଢ଼ାଉଛନ୍ତି ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ପଢ଼ାପଢ଼ିରେ। ଅଧିକା ଲେଜିନେସ୍ ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଥଣ୍ଡା ମଧ୍ୟ ବଡ଼ିରେ ପ୍ରତ୍ୟେକ ସମୟ ରହୁଛି ଆପଣଙ୍କର। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କର ମଙ୍ଗଳ ଦଶା, ଯେହେତୁ ଏଗ୍ରେସନ୍ର କାରାଗ୍ରହ ମଙ୍ଗଳ ଆପଣଙ୍କ ହରସ୍କୋପରେ ଫୋର୍ଥ ହାଉସ୍ରେ ପୋଷଣ ହେଉଛି, କିଛି ନା କିଛି ଏଗ୍ରେସିଭନେସ୍ ମଧ୍ୟ ଆପଣଙ୍କୁ ରହୁଛି, କଥା କଥା ରାଗି ଯାଉଛନ୍ତି ଆପଣ। କିନ୍ତୁ ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ଆସିବ ଆପଣଙ୍କର। 2022 ଜୁନ୍ ପରେ ପରେ, 15 ଜୁନ୍ 2022 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର। ଏଜୁକେସନ୍ ଉତ୍ତରତର ଉନ୍ନତି ଆପଣ କରିପାରିବେ, ଯାହା ବି ପଢ଼ିଛନ୍ତି ବହୁତ ଭଲ ପଜିଟିଭ୍ ଡିସିସନ୍ ଆପଣଙ୍କ ପାଇଁ, ବହୁ ଶୀଘ୍ର ମଧ୍ୟ ସର୍ଭିସ୍ର ଅଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ। 2024 ଅଗଷ୍ଟ ପରେ ପରେ, 1 ଅଗଷ୍ଟ 2024 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ପଢ଼ାପଢ଼ି କରିବେ, ଯାହା ବି ଯୋଗ୍ୟତା ଆପଣଙ୍କ ରହିବ, ସେହି ହିସାବରେ ଆପଣ ସର୍ଭିସ୍ ପାଇବେ। କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ନିଜ ଅଛି, କିଛି ନା କିଛି ଷ୍ଟ୍ରଗଲ୍ ହେବ, କିନ୍ତୁ ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ପ୍ରଫେସନାଲ୍ କ୍ୟାରିୟର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ଆପଣଙ୍କ ହରସ୍କୋପରେ କ'ଣ ଯୋଗ ରହୁଛି ବୈବାହିକ ଦମ୍ପତି ସୁଖ ପାଇଁ। କାହିଁକିନା ବହୁ ସମୟରେ ପ୍ରଶ୍ନ ଆସୁଛି, ଯେତେବେଳେ ବି ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରୁଛନ୍ତି, ବିଶେଷ କରି ଆପଣଙ୍କର ପୁଅ କିମ୍ବା ଝିଅଙ୍କର ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସୁଛି, ଦେଖୁଛନ୍ତି ଆପଣ ଇନିସିଆଲି ମ୍ୟାଚିଂ କରୁଛନ୍ତି। ମ୍ୟାଚିଂ କରିବା ବହୁତ ଭଲ, ଅଷ୍ଟ ମେଳାପକୁ ଦେଖାଯାଏ, ବର୍ଣ୍ଣ ବତ୍ସ୍ୟ ତାରା ଜୋନି ଗ୍ରହମୈତ୍ରୀ ଗଣ ଭୋକୋଟ ନାଡ଼ି 36ରୁ 36 ପଏଣ୍ଟ ଯଦି ଆସିଯାଉଛି, ଆପଣ କନଫର୍ମ ହୋଇଯାଉଛନ୍ତି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଏ ପିଲା ସହିତ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ କଟିପାରିବ। କିନ୍ତୁ ବହୁ ସମୟରେ ଦେଖାଯାଉଛି 36ରୁ 36 ପଏଣ୍ଟ ଆସିଗଲା ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। କାହିଁକି? କାହିଁକିନା ମ୍ୟାରେଜ୍ ଲାଇଫ୍ ପାଇଁ ଦେଖନ୍ତୁ, ମ୍ୟାଚିଂ ପରେ ଆପଣଙ୍କର ଲଗ୍ନ କେମିତି ରହୁଛି, ଲଗ୍ନ ଆପଣଙ୍କର ସ୍ୱଭାବକୁ ଜଷ୍ଟିଫାଏ କରେ, କେମିତି ବ୍ୟକ୍ତି ବିଶେଷ ରହୁଛନ୍ତି ଆପଣ, ସେହି ହିସାବରେ ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି, ଆପଣ ମ୍ୟାଚିଂ କରିଛନ୍ତି, ତାଙ୍କର ଲଗ୍ନ ଆପଣଙ୍କ ଲଗ୍ନ ସହିତ କେତେ ମ୍ୟାଚ୍ କରୁଛି, ଯଦି ମ୍ୟାଚ୍ କରୁଛି ଆପଣ ପ୍ରୋସେସ୍ କରନ୍ତୁ। ସେକେଣ୍ଡ ହାଉସ୍ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ପରିବାର, ଆପଣଙ୍କର ସେଭିଂସ କ୍ୱାଲିଟି କେମିତି ରହୁଛି ଦେଖନ୍ତୁ, ଆପଣଙ୍କର କେମିତି ରହୁଛି, ଯାହା ସହିତ ପ୍ରସ୍ତାବ ଆସିଛି ଆପଣ ମ୍ୟାଚିଂ କରୁଛନ୍ତି, ତାଙ୍କର ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, ଯଦି ତାଙ୍କ ସେକେଣ୍ଡ ହାଉସ୍ ଆପଣଙ୍କର ସେକେଣ୍ଡ ହାଉସ୍ ସହିତ ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କ ପରିବାର ବହୁତ ସଂସ୍କାରିତ ପରିବାର ହୋଇଥିବେ, ତାଙ୍କ ପରିବାର ମଧ୍ୟ ବହୁତ ଭଲ ସଂସ୍କାରିତ ପରିବାର ଆପଣଙ୍କ ସହିତ ମ୍ୟାଚ୍ କରିପାରିବ। ଆପଣଙ୍କର ସେଭିଂସ କ୍ୱାଲିଟି ବହୁତ ଭଲ ରହିବ, ତାଙ୍କର ମଧ୍ୟ ସେଭିଂସ କ୍ୱାଲିଟି ବହୁତ ଭଲ ରହିବ। ଆପଣଙ୍କର କଥାବାର୍ତ୍ତା, ୱେ ଅଫ୍ ଟକିଂ, କନ୍ଭରସେସନ୍ କ୍ୱାଲିଟି ବହୁତ ଭଲ କରିପାରିବେ ଆପଣ। ତାଙ୍କର ଯଦି ସେକେଣ୍ଡ ହାଉସ୍ ପଜିଟିଭ୍ ଅଛି, ବିଶେଷ କରି ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ତାଙ୍କର ମଧ୍ୟ କଥାବାର୍ତ୍ତା, ତାଙ୍କର ମଧ୍ୟ କନ୍ଭରସେସନ୍ ପଜିଟିଭ୍ ରହିବ ଆପଣଙ୍କ ପାଇଁ, ଆପଣଙ୍କର ପରିବାର ପାଇଁ, ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। ବିଶେଷ କରି ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ହେଉଛି ହାଉସ୍ମାନଙ୍କରେ, ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, 7th house, 8th house, 12th house କ'ଣ ଯୋଗ ରହୁଛି, କ'ଣ ପ୍ଲାନେଟ୍ର କଞ୍ଜକ୍ସନ୍ ରହୁଛି, ଯାହା ବି ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି, ସ୍ଥିତି ଅବସ୍ଥିତି ରହୁଛି, ସେହି ହିସାବରେ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ ରହିବ, ସେହି ହିସାବରେ ଆପଣଙ୍କୁ ଲାଇଫ୍ ପାର୍ଟନର୍ ମିଳିପାରିବେ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଦେଖିବା, ଆଲୋଚନା କରିବା ଆପଣଙ୍କ ଲାଇଫ୍ ପାଇଁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ବିଶେଷ ଯୋଗ ରହୁଛି ଆପଣଙ୍କ ମ୍ୟାରେଜ୍ ପାଇଁ, ଆସନ୍ତାକାଲି ଦେଖିବା, ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।